ଦେଖନ୍ତୁ, ଗୋଟେ ପଲିଟିକାଲ ପାର୍ଟିର କାର୍ଯ୍ୟକାରିଣୀରେ ଜଣେ ସଚିବ କେଉଁଭଳି ଭାବରେ ଆସି ଭାଷଣ ଦେଇପାରିବେ? ଯଦି ମୁଖ୍ୟମନ୍ତ୍ରୀଙ୍କର ଯିଏ ପ୍ରାଇଭେଟ୍ ସେକ୍ରେଟାରୀ ଅଛନ୍ତି ଭିକେ ପାଣ୍ଡିଆନ, ତାଙ୍କର ଯଦି ଏତେ ରାଜନୀତି କରିବାର ଯାହା ସିଧା ରାଜନୀତି କରୁନାହାନ୍ତି, ଆପଣ ଚାକିରି କରିବେ ଆଉ ଦଳୀୟ କାର୍ଯ୍ୟାଳୟର କାର୍ଯ୍ୟକାରିଣୀରେ ଭାଷଣ ଦେବେ, ଇଏ କେଉଁଭଳି ସାମ୍ବିଧାନିକ କଥା? ପ୍ରସଙ୍ଗ ତା ନୁହଁ, ପ୍ରସଙ୍ଗ ହେଉଛି ଯେ ବିଜୁ ଜନତା ଦଳର କେଉଁଭଳି ଭାବରେ ରାଜନୈତିକ ଅସହାୟତା ତିଆରି ହେଲାଣି, ସେଇଟା ହେଉଛି ପ୍ରସଙ୍ଗ। ଆଜିକାଲି ବିଜେଡ଼ି ତ ଲୋକ ଜାଣିଥିଲେ ବିଜୁ ଜନତା ଦଳ ବୋଲି, କିନ୍ତୁ ଏବେ ତ ଲାଗୁଛି ଯେ ବିଜେଡ଼ି ହେଉଛି ବ୍ୟୁରୋକ୍ରାଟିକ୍ ଜନତା ଦଳ। ଏଠି ବ୍ୟୁରୋକ୍ରାଟ୍ସ ମାନେ ବିଜୁ ଦଳୀୟ କାର୍ଯ୍ୟକ୍ରମରେ ଭାଷଣ ଦେବେ, ବିଜେଡ଼ିର ଟିକେଟ୍ କାହାକୁ ମିଳିବ ତା'ର ପ୍ରୋଫାଇଲ୍ ତିଆରି କରିବେ, ମୁଖ୍ୟମନ୍ତ୍ରୀଙ୍କର ଚିଫ୍ ମିନିଷ୍ଟର ଅଫିସରେ ଜଣେ IPS ଅଫିସର ଅଛନ୍ତି, ସିଏ ଏବେ ସର୍ଭେ କରୁଛନ୍ତି ଯେ କାହାକୁ ଟିକେଟ୍ ଦିଆଯିବ। ଟିକେଟ୍ ପାଇଁ ବାର୍ଗେନ୍ ମଧ୍ୟ ହେଲାଣି, ଖଣି ଅଞ୍ଚଳରୁ ଏତେ ଟଙ୍କା ଦିଅ ଆମେ ଟିକେଟ୍ ଦେବୁ, ଉପକୂଳ ଓଡ଼ିଶାରୁ ଏତେ ଟଙ୍କା ଦିଅ ଆମେ ଟିକେଟ୍ ଦେବୁ। ତେଣୁ ଏଇଭଳି ଭାବରେ ଯଦି ଓଡ଼ିଶା ରାଜନୀତି ଆଜି ପହଞ୍ଚିଛି, ବଡ଼ ରାଜନୀତିର ଯେଉଁ ପଲିଟିକାଲ ଇକୋସିଷ୍ଟମ୍ ଅଛି ଓଡ଼ିଶାରେ, ଆଜି ଦୁର୍ବଳ ହୋଇଯାଇଛି ବିଜୁ ଜନତା ଦଳ ଆଉ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚକ୍ରାନ୍ତ ପାଇଁ, ଆଉ ଓଡ଼ିଶାରେ ଗୋଟେ ବ୍ୟୁରୋକ୍ରାସର ଗୋଟେ ଅରାଜକତା ଚାଲିଛି, ଯେଉଁ ଅରାଜକତାର କାରଣ ପାଇଁ ଆଜି DN ହୋମ୍ସ ହେଉ, ସେ ପ୍ରଶାନ୍ତ ରାଉତଙ୍କ ଘରୁ କୋଟି କୋଟି ଟଙ୍କା ଜବତ ହେଉ, ଏମିତି ଅନେକ କଳା ଟଙ୍କାର ଓଡ଼ିଶାରେ ଗୋଟେ ବିଜନେସ୍ ଏମ୍ପାୟାର ତିଆରି ହେଉଛି କଳା ଟଙ୍କାର।